ଆସନ୍ତୁ ପ୍ରସ୍ତୁତ କରିବା ବରା ଓ ଆଳୁ କଷା। ମୁଁ ବିରିକୁ ପୂର୍ବ ରାତିରୁ ଭିଜାଇ ନେଇଥିଲି। ଆଜି ଏହାକୁ ଭଲ ଭାବରେ ବାଟି ନେଲି। କିଛି ଅଦା, ରସୁଣ, ପିଆଜକୁ କାଟି ନେଲି। ଏଗୁଡ଼ିକ ବିରି ବଟାରେ ପକାଇଲି। କିଛି ଭୃଷଙ୍ଗ ପତ୍ର, ଧନିଆ ପତ୍ର, ଜିରାକୁ ପକାଇ ଭଲ ଭାବରେ ଫେଣ୍ଟି ନେଲି। ତାପରେ କଡ଼େଇ ବସାଇ ତେଲ ଗରମ କରି ଭଲ ଭାବରେ କଡ଼ାକଡ଼ି କରି ଛାଣି ନେଲି। ପ୍ରସ୍ତୁତ ହୋଇଗଲା ବରା। ଏବେ କିଛି ଆଳୁକୁ ସିଝେଇ ରଖିଥିଲି। କଡ଼େଇରେ ତେଲ ଗରମ କଲି। ଜିରା, ରସୁଣ, ଅଦା, ପିଆଜ ପକାଇ ଭଲ ଭାବରେ ଭାଜି ନେଲି। ସେଥିରେ ହଳଦୀ, ଲଙ୍କା, ସିଝା ଆଳୁକୁ ପକାଇ ଭଲ ଭାବରେ ଗୋଳାଇ ଉପରେ ଧନିଆ ପତ୍ର ପକାଇ ପ୍ରସ୍ତୁତ କରିନେଲି ଆଳୁ କଷା। ଏହାପରେ ବରାକୁ କାଢ଼ିଦେଲି, ଆଳୁ କଷାକୁ ପ୍ଲେଟ୍ରେ ବାଢ଼ିଲି। ପିଆଜ ଚୁନ ଚୁନ କରି ପକାଇ ଦେଇ, ବିଟ ଲୁଣ ଦେଇ ସର୍ଭ କରିଦେଲି ଝିଅକୁ। ଝିଅ ଖାଇ କହିଲା, ବହୁତ ଟେଷ୍ଟି ହେଇଛି। ଫାଷ୍ଟ ଫୁଡ୍ ବନ୍ଦ କରନ୍ତୁ, ନିଜେ ଘରେ ବନେଇ ଖାଆନ୍ତୁ। Thank you.